ଶୁଣ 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 ଏଥର ନୂଆ ବର୍ଷ ପାଇଁ ପଞ୍ଚାୟତ ତରଫରୁ ପିକନିକ ଆୟୋଜନ କରାଯାଇଛି। ପ୍ରତ୍ୟେକ ଘରୁ ଜଣେ କି 2 ଜଣ ଯିବା ପାଇଁ ସରପଞ୍ଚଙ୍କ ନିର୍ଦ୍ଦେଶ। ପିକନିକ ଯିବି। ମରିଗଲ। ଆରେ କିଏ ଧକ୍କା ମାରିଲା? ହଇରେ ପଲେଇ ଏ ନେତ୍ରମଣି ମତେ କାଢ ଏଠୁ। ଓହୋ ମଣିଷ ବଞ୍ଚିଗଲା। ହେଲେ ମାମୁ ତୁ ଏଇ ଡ୍ରମରେ ପଡିଲୁ କେମିତି? ଏ ଆମ୍ବୁଲ ପାଇଁ ଏମିତି ହେଲା। ହଇରେ ଦୌଡ଼ିକି ଆସିବା କଣ ଦରକାର? ମୋ ଜାଗାରେ ଯଦି ତୋ ବୋଉ ଥାନ୍ତା ତାହେଲେ କଣ ହେଇଥାନ୍ତା କହିଲୁ? ବାପା ଜନ୍ମରୁ ଆଜି ଯାଏ ମୁଁ କେବେ ପିକନିକ ଯାଇନି, ସେଥିପାଇଁ ବେଶୀ ଖୁସି ହେଇଗଲି। ମୁଁ କଣ ଜାଣିଥିଲି ବୋଉ ଘର ଧୋଉଛି ବୋଲି? ଏଥିରେ ମୋର କଣ ଭୁଲ ରହିଲା? ମତେ କଣ ବାଡଉଛ? ହଉ ହଉ ଯା ଯା, ମୋର ତ ସବୁ ଭୁଲ ତତେ ଜନ୍ମ କରି। ଶଙ୍କର, ପିକନିକ ପାଇଁ ସବୁ ଆୟୋଜନ ଶେଷ। ଆମ ଆୟୋଜକ ମାନଙ୍କ ପରିବାରର ସମସ୍ତେ ଯାଇପାରିବେ, ଆଉ ଅନ୍ୟ ମାନଙ୍କର ଅତି ବେଶୀରେ 2 ଜଣ ଯିବେ। ଏଇଠି ସରପଞ୍ଚ ବାବୁ, ଆମେ ସାହିର 4 ଜଣ ମୁଖ୍ୟ ଆଗ ଯାଇ ସେଠି ବ୍ୟବସ୍ଥା କରିଥିଲା। ଗାଁ ଲୋକେ ପଛରେ ଟ୍ରକରେ ଯିବେ ଆଉ। ହଉ ତାହେଲେ ଆଜି ରାତିରୁ ଆମେ 4 ଜଣ ବାହାରିକି ପଳେଇବା। ଗାଁ ଲୋକ ସବୁ ସକାଳେ ଆସିବେ। ଏ ପଲେଇ, ହଉ ମୁଁ ଯାଉଛି। ତୁ କାଲି ସକାଳୁ ଆମ ଗାଁର ସବୁ ଲୋକଙ୍କୁ ଧରି ପିକନିକ ଜାଗାରେ ପହଞ୍ଚିବୁ। ହଁ, ତୋ ବୋଉ ଆସିବ ବୋଲି କହୁଥିଲା, ତାକୁ ଟିକେ ଫୋନ କରିଦବୁ ହେଲା। କାଲି ସକାଳୁ ଗାଡି ଗାଁ ମୁଣ୍ଡ ମଣ୍ଡପ ପାଖେ ଥିବ ତ? ହଁ ହଁ, ତୁ ଟିକେ ଆଗ ବାହାରିକି ଆସିବୁ। ମାଇଁ, ତମେ ରତ୍ନା ବୋଉ ଆଉ କାଞ୍ଜିଆ ବୋଉଙ୍କ ସହ ଯାଅ, ଆମେ ଟିକେ ଡେରିରେ ଯାଉଛୁ। ହଉ ହଉ ଠିକ ଅଛି। ଆରେ ଆମ୍ବୁଲ, ଚାଲେ ଯିବା। କୁଆଡେ ଗଲୁ? ଡେରି ହେଲାଣି ପରା। ହଁ ହଁ, ସରିଲା ସରିଲା, ଯାଉଛି ଯାଉଛି। ଆରେ ଏ ବଳଦ କଣ କରିବୁ? ଏମାନେ କଣ ପିକନିକ ଯିବେ? ହଁ, ବାପା ପରା ଏମାନଙ୍କୁ 2 ଦିନ ତଳେ କିଣିକି ଆଣିଛନ୍ତି। ଏମାନଙ୍କୁ ଛାଡିକି କେମିତି ଯିବି? ତାପରେ କହିଛନ୍ତି ଘରର ସମସ୍ତଙ୍କୁ ଆଣିକି ଆସିବୁ। ହଁ ହଁ ଠିକ କଥା। ମାମୁର କାଳେ ମାନସିକ ଅଛି ବୋଧେ। ଚାଲ ଚାଲ ନେଇକି ଯିବା। ହେଲେ ନବୁ କେମିତି? ସେ କଥା ତୁ ମୋ ଉପରେ ଛାଡିଦେ। ଆରେ ବଳଦ କିସ ପାଇଁ ଆଣିଛୁ ରେ? ଆରେ ଏମାନେ ବି କଣ ପିକନିକ ଯିବେ କି ରେ? ଆଉ କଣ ତମକୁ ଦେଖେଇବାକୁ ଆଣିଛୁ? ମାମୁ କହିଛି ତାର ମାନସିକ ଅଛି ତ ସେଥିପାଇଁ ନଉଛୁ। କଣ ହେଲା? ମାନସିକ ଅଛି? କାଇଁ ମତେ ତ କିଛି କହିନାହାନ୍ତି। ବୋଉ, ତୁ ଜାଣିନୁ, ବାପା ମତେ କହିଛନ୍ତି ସମସ୍ତଙ୍କୁ ନେଇକି ଆସିବାକୁ। ହଁ ଖୁଡି, ହେଇଥିବ। ଶଙ୍କର ଭାଇର ସବୁବେଳେ ମନ ଦୁଃଖ। ସେ ନିଶ୍ଚୟ ମାନସିକ ରଖିଥିବ ଲାଗୁଛି। ଆରେ ହଁ ହଁ, ଚାଲ ଚାଲ, ଡେରି ହେଲାଣି ବା, ଜଲ୍ଦି ଚାଲ। ଆରେ ଆମ୍ବୁଲ, କଣ କରିବା କି ରେ? ଏ ଡାଲାଟା ଖସିଯିବ ଲାଗୁଛି ରେ। ବୋଇଲେ କଣ କରିବା କହ? ଜଲ୍ଦି କହ, ଜଲ୍ଦି କହୁନୁ। ମୁଁ ବି ସେଇଆ ଭାବୁଛି, କଣ କରିବା? ହଁ, ଆଇଡିଆ। ମୁଁ ତ ଗୋଡକୁ ଧରୁଛି, ତୁ ଶୋଇକି ଟ୍ରକ୍ ପଛକୁ ଧରି ପକା। ମୁଁ ଧରି ପାରିବି ତ? ହଁ, ତୁ ଧରି ପାରିବୁ, ନହେଲେ ଆମେ 2 ଜଣ ଆଉ ବଳଦ ସବୁ ମରିବା।
ବଳଦକୁ କାହିଁ ଆଣିଛ? ଆରେ ତ ପୁଅ କହିଲା ତୋର କୁଆଡେ ମାନସିକ ଅଛି ବୋଲି, ତୁ ପୁଣି କହିଛୁ ଆଣିବାକୁ? କାହିଁ ନାହିଁ ତ, ମୁଁ କହିନି। ହଇରେ ଆମ୍ବୁଳ ପଲେଇ, କିଏ କହିଲା ତମକୁ ବଳଦ ଆଣିବାକୁ? ବାପା ତମେ ପରା କହିଲ ମୁଁ ଆଗରେ ଯାଉଛି, ତୁ ସମସ୍ତଙ୍କୁ ନେଇକି ପିକନିକ ଆସିବୁ। ବଳଦ ତ ଆମ ଘରର ସଦସ୍ୟ ନା, ତାଙ୍କୁ କେମିତି ଛାଡି ଦେଇଥାନ୍ତି? ହଇରେ ଅକାଳ ପୁଷ୍ପାଣ୍ଡ, ମୁଁ କଣ ସେଇ କଥା କହିଲି? ହଉ ହଉ ଆସିଛନ୍ତି ତ, କିଛି ଅସୁବିଧା ନାହିଁ, ସେଇଠି ବାନ୍ଧି ଦିଅ। ଆମେ ଗଲା ବେଳେ ଆମ ସାଙ୍ଗରେ ଯିବେ। ଚାଲ ଆଗ ଟିକେ ନାଚ ଗୀତ କରିଦେବା, ତାପରେ ଭୋଜି ହେଇସାରିଲେ ଖାଇବା। ढोको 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 चिरिंग चिरिंग निसाटा चढ़िला पूरा तिरिंग तिरिंग राती ता जमिला के चिरिंग तू नाली पानो मु तोर समन चटण ବଳଦକୁ କିଏ ଜଗରେ? ସବୁ ସତ୍ୟାନାଶ ହେଇଗଲା ରେ, ହେ ସବୁ ସତ୍ୟାନାଶ ହେଇଗଲା। ହେ ଭଗବାନ! ଆରେ ତୋ ବଳଦ ତୁ ଜଗିବୁ ନା, ଆଉ ତୁ କାହାକୁ କହୁଛୁ? ମୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ ନମସ୍କାର। 2024 ଆମ ଠାରୁ ବିଦାୟ ନେଉଛି ଏବଂ ଏହି ପୁରୁଣା ବର୍ଷକୁ ବିଦାୟ ଦେବା ପୂର୍ବରୁ ଆମ ମନରେ ଥିବା ରାଗ, ଅଭିମାନ, ଘୃଣାକୁ ବି ବିଦାୟ ଦେଇ ନୂତନ ବର୍ଷକୁ ଆନନ୍ଦର ସହ ସମସ୍ତେ ଭାଇ ଭାଇ ହୋଇ ଆପଣେଇ ନବା। ଏଇ 2025 ନୂତନ ବର୍ଷ ଆପଣଙ୍କର ସୁଖ ଆଉ ସମୃଦ୍ଧିର ବର୍ଷ ହଉ। ଆଉ ଆମ ମାମୁଁ ଭଣଜା ପରିବାର ତରଫରୁ ଆପଣ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହାପି ନ୍ୟୁ ଇୟର। ଆଉ ଗୋଟେ କଥା, ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଭିଡିଓକୁ ଲାଇକ, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଏମିତି ଆମ ଚ୍ୟାନେଲକୁ ଭଲ ପାଇବା ଦେଇଥାନ୍ତୁ। ନମସ୍କାର।